ଆମେ ତ ଯାଇକିରି ବସି ଯାଉଛୁ, ସେ ପଶି ଆସିଲେ ଆଉ, ଯଦି ପଶି ଆସିଲେ ଆମେ ଟିକେ କମ୍ ଲୋକ ଆଗିଲା ପଶିଯାଇଥିଲୁ, ସେ ପଶିଯାଇଥିଲୁ, ସେ ଘେରଉ କରିଦେଲେ ଆମକୁ, ଘେରଉ କରିଦେଇକିରି ଆମକୁ ଟଣା ଭିଡ଼ା ଘୋଷରା ଫୋସରା କରି କହିଲେ ସେ ନାଠି କାଢ଼ ଆଉ ତାଙ୍କ ରୋଳ ଦେହରେ ବାଡ଼େଇ ଦେଇଗଲେ, ବାଡ଼େଇ ଦେଇଗଲେ ଆଉ ବାପା ମୋ ପାଟିରୁ କିଛି ବାକ୍ୟ ସରିଲାନି, ମୁଁ ପଡ଼ିଗଲି ସେଠୁ, ମୋତେ ଦୁଇ ତିନି ଜଣ ଟେକିକିରି ଆଣି ଆଶା ହସା କଲେ।